ଗୁଡ୍ ମର୍ଣ୍ଣିଂ ଓଡ଼ିଶା, କୁଇକ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 20 ଅଗଷ୍ଟ, ଗୁରୁବାର। ଚାଲନ୍ତୁ ଜାଣିବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଓଡ଼ିଶାରେ ପୁଣି ଲଘୁଚାପ ଭୟ, 22ରୁ ବଢ଼ିବ ବର୍ଷା, 25ରେ ବଙ୍ଗୋପସାଗରରେ ନୂଆ ସିଷ୍ଟମ। ରାଜ୍ୟରେ ବର୍ଷା ଓ ଲଘୁଚାପର ଲୁଚକାଳି ଖେଳ ଜାରି ରହିଛି। ଗୋଟିଏ ଲଘୁଚାପର ପ୍ରଭାବ ଶେଷ ହୋଇନଥିବା ବେଳେ ପୁଣି ଏକ ନୂଆ ଲଘୁଚାପର ସମ୍ଭାବନା ଚିନ୍ତା ବଢ଼ାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆସନ୍ତା 22 ତାରିଖରୁ ଓଡ଼ିଶାରେ ପୁଣି ଥରେ ପାଗ ବଦଳିବ ଏବଂ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ 22 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 23, 24 ତାରିଖରେ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଲଗାତାର ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ନଦୀ ଜଳସ୍ତର ବଢ଼ିପାରେ। ତେଣୁ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବର୍ତ୍ତମାନ ଝାଡ଼ଖଣ୍ଡ, ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ଥିବା ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି। ଏହାର ପ୍ରଭାବ ଓଡ଼ିଶା ଉପରେ କମିବା ପରେ ବଙ୍ଗୋପସାଗରରେ ପୁଣି ନୂଆ ପାଣିପାଗ ସିଷ୍ଟମ ସୃଷ୍ଟି ପାଇଁ ଅନୁକୂଳ ପରିସ୍ଥିତି ତିଆରି ହେବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ, ଆସନ୍ତା 25ରୁ 28 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ହିଁ 22 ତାରିଖରେ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିଯିବ। ତେଣୁ ଚାଷୀ ଭାଇମାନେ ନିଜ ଫସଲ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ନିଅନ୍ତୁ। ସେହିପରି ସାଧାରଣ ଲୋକମାନେ ମଧ୍ୟ ପାଣିପାଗ ବିଭାଗର ସତର୍କ ସୂଚନା ଉପରେ ନଜର ରଖନ୍ତୁ। ବନ୍ୟା ପୀଡ଼ିତଙ୍କ ପାଇଁ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବନ୍ୟା ପ୍ରଭାବିତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ବଡ଼ ସହାୟତା ପ୍ୟାକେଜ୍। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାରମ୍ଭିକ ଭାବେ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଯାଜପୁର, ଭଦ୍ରକ ଜିଲ୍ଲା ଗସ୍ତ କରି ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଆଜି ଉଚ୍ଚସ୍ତରୀୟ ବୈଠକ ପରେ ଲୋକସେବା ଭବନରେ ଗଣମାଧ୍ୟମକୁ ସମ୍ବୋଧନ କରି ସେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ପ୍ରାରମ୍ଭିକ ଆକଳନ ଆଧାରରେ ଘୋଷଣା କରାଯାଇଛି। ଚୂଡ଼ାନ୍ତ କ୍ଷୟକ୍ଷତିର ଆକଳନ ପରେ ଆବଶ୍ୟକ ପଡ଼ିଲେ ସହାୟତାର ପରିମାଣ ଆହୁରି ବଢ଼ାଯିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପୂର୍ବସ୍ଥିତି ଫେରାଇ ଆଣିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ଥିବା ସେ କହିଛନ୍ତି। ଅର୍ଥ କେବେ ବି ପ୍ରତିବନ୍ଧକ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ 1100 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 34% ଅଧିକ। ଗତ 25 ବର୍ଷ ମଧ୍ୟରେ ଏଭଳି ପରିସ୍ଥିତି କେବେ ଦେଖାଯାଇନଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗସ୍ତ ସମୟରେ ସେ ବୋଟ୍ ଓ ପାଦରେ ଚାଲି ବନ୍ୟା ପ୍ରଭାବିତ ଗାଁଗୁଡ଼ିକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ବିହାର ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବିହାରର ନାଳନ୍ଦା ଜିଲ୍ଲାରେ ଏକ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଘଟଣା ନୂରସରାଇ ଥାନା ଅନ୍ତର୍ଗତ ପାରସିର ମାଧ୍ୟମ ବିଦ୍ୟାଳୟରେ ଘଟିଛି। ଖାଦ୍ୟ ଖାଇବାର କିଛି ସମୟ ପରେ ଅନେକ ଛାତ୍ରୀ ମୁଣ୍ଡ ବୁଲାଇବା ଏବଂ ବାନ୍ତି ହେଉଥିବା ଅଭିଯୋଗ କରିଥିଲେ। ପ୍ରଥମେ ସେମାନଙ୍କୁ ସ୍କୁଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ସମସ୍ତଙ୍କୁ ବିହାର ସରିଫ ସଦର ହସ୍ପିଟାଲକୁ ପଠାଯାଇଥିଲା। ସିଭିଲ ସର୍ଜନ ଡକ୍ଟର ଜୟପ୍ରକାଶ ସିଂହ ହସ୍ପିଟାଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିଥିଲେ। ସମସ୍ତ ପିଲା ବର୍ତ୍ତମାନ ବିପଦମୁକ୍ତ ଥିବା ସେ ସୂଚନା ଦେଇଛନ୍ତି। ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ, ନିର୍ଦ୍ଧାରିତ ମେନୁ ଅନୁଯାୟୀ ସୋୟାବିନ୍ ଓ ଭାତ ପରିବେଷଣ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଦାବି, ରୋଷେଇ ଘରେ ଲୁଣ ଓ ଡିଟର୍ଜେଣ୍ଟ ପାଉଡର ପାଖାପାଖି ରଖାଯାଇଥିବାରୁ ରୋଷେଇଆ ଭୁଲବଶତଃ ଡିଟର୍ଜେଣ୍ଟକୁ ଲୁଣ ଭାବି ଖାଦ୍ୟରେ ମିଶାଇ ଦେଇଥିଲେ। ତେବେ ଏହି ଦାବିର ସରକାରୀ ପୁଷ୍ଟି ହୋଇନାହିଁ। ଏପଟେ ବିହାର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ହସ୍ପିଟାଲରେ ପହଞ୍ଚି ଛାତ୍ରମାନଙ୍କୁ ଭେଟିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବିସ୍ତୃତ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଜେନ୍ ଜି ଯୁବପିଢ଼ିଙ୍କ ସହ ସିଧାସଳଖ ସଂଯୋଗ ପାଇଁ ବିଜେପିର ନୂଆ ରଣନୀତି। ଜେନ୍ ଜି ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବା ପାଇଁ ଭାଜପା ନିଜର ରଣନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ଏବେ କେବଳ ସୋସିଆଲ ମିଡିଆ ପ୍ରଚାର ନୁହେଁ, ବରଂ ଯୁବପିଢ଼ିଙ୍କ ସହ ସିଧାସଳଖ ଆଲୋଚନା ଉପରେ ଦଳ ଗୁରୁତ୍ୱ ଦେବ। ଏହି ଯୋଜନା ଅନୁସାରେ ଦଳର ସାଂସଦ, ବିଧାୟକ, କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତାମାନେ କଲେଜ, ବିଶ୍ୱବିଦ୍ୟାଳୟ, କୋଚିଂ ସେଣ୍ଟର, ସ୍ପୋର୍ଟସ କ୍ଲବକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଅନୌପଚାରିକ ଭାବେ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମକୁ ରାଜନୈତିକ ମଞ୍ଚଠାରୁ ଦୂରେଇ ରଖିବାକୁ ମଧ୍ୟ ଯୋଜନା ରହିଛି। ଦଳ 14ରୁ 22 ବର୍ଷର ଯୁବପିଢ଼ିଙ୍କ ଏହି ଅଭିଯାନରେ ସାମିଲ କରିବାକୁ ଚାହୁଁଛି। ଭାଜପାଙ୍କ ମତରେ, ସୋସିଆଲ ମିଡିଆ ଯୁଗରେ ଏହି ବୟସ ବର୍ଗ ନିଜର ମତ ଗଠନ କରିବା ସହ ପରିବାର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଇନଷ୍ଟାଗ୍ରାମ, ସ୍ନାପଚାଟ୍, ରେଡିଟ୍ ଭଳି ପ୍ଲାଟଫର୍ମରେ ଭିଜୁଆଲ କଣ୍ଟେଣ୍ଟ ଓ ଇଣ୍ଟରଆକ୍ଟିଭ ଆଲୋଚନାକୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଟିକାଲ ଭିଡିଓ ଓ ସେଲ୍ଫି ଫର୍ମାଟକୁ ମଧ୍ୟ ଏହି ରଣନୀତିର ଅଂଶ ଭାବେ ଦେଖାଯାଉଛି। ଅଭିଯାନ ସମୟରେ ପରୀକ୍ଷା, ପାଠ୍ୟକ୍ରମ, ପ୍ରତିଯୋଗିତାମୂଳକ ପରୀକ୍ଷା, ନିଯୁକ୍ତି, କ୍ୟାରିୟର ଭଳି ପ୍ରସଙ୍ଗରେ ଯୁବକଙ୍କ ସହ ଆଲୋଚନା କରାଯିବ। ଛାତ୍ରଛାତ୍ରୀ ରାଜନୈତିକ ପ୍ରଶ୍ନ ପଚାରିଲେ ମଧ୍ୟ ଆଲୋଚନା ମାଧ୍ୟମରେ ଉତ୍ତର ଦେବାକୁ ଚେଷ୍ଟା କରାଯିବ। ଭାଜପାର ଏହି ଜେନ୍ ଜି କନେକ୍ଟ ଅଭିଯାନକୁ କୌଣସି ନିର୍ଦ୍ଦିଷ୍ଟ ସମୟରେ ସୀମିତ ନ ରଖି ସାରା ବର୍ଷ ଚାଲୁ ରଖିବାକୁ ଯୋଜନା ହୋଇଛି। ରାଜ୍ୟ ସଂଗଠନ ଏହାର ତଦାରଖ କରି କେନ୍ଦ୍ରକୁ ନିୟମିତ ରିପୋର୍ଟ ପଠାଇବ। ପଶ୍ଚିମବଙ୍ଗର ବାର୍ କାଉନସିଲ ନିର୍ବାଚନରେ ତୃଣମୂଳ କଂଗ୍ରେସର ବଡ଼ ସଫଳତା ହାସଲ କରିଛି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି 23 ଆସନ ମଧ୍ୟରୁ 15ଟିରେ ବିଜୟ ହାସଲ କରି ବାର୍ କାଉନସିଲରେ ନିଜର ପ୍ରଭାବ ବଜାୟ ରଖିଛି। ଏହି ନିର୍ବାଚନରେ ଭାଜପାକୁ ତିନୋଟି ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ସେହିପରି ବାମ ମୋର୍ଚ୍ଚା ତିନୋଟି, କଂଗ୍ରେସ ଦୁଇଟି ଆସନରେ ବିଜୟୀ ହୋଇଛି। ପାଞ୍ଚଟି ସଂରକ୍ଷିତ ମହିଳା ଆସନ ମଧ୍ୟରୁ ଚାରୋଟିରେ ଟିଏମ୍ସି ଓ ଗୋଟିଏରେ କଂଗ୍ରେସ ବିଜୟ ହାସଲ କରିଛି। ଜିତିଥିବା ପ୍ରାର୍ଥୀମାନଙ୍କୁ ମମତା ବାନାର୍ଜୀଙ୍କ ସୁପାରିଶ କ୍ରମେ ପ୍ରାର୍ଥୀ କରାଯାଇଥିଲା ବୋଲି କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାର୍ କାଉନସିଲରେ ଆହୁରି 2 ଜଣ ମହିଳା ସଦସ୍ୟଙ୍କୁ ମନୋନୀତ କରିବ। ଏହାପରେ କାଉନସିଲରେ ମୋଟ ସଦସ୍ୟ ସଂଖ୍ୟା 25କୁ ବୃଦ୍ଧି ପାଇବ। ଏହି ନିର୍ବାଚନରେ ମୋଟ 75 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଟିଏମ୍ସିରୁ 23 ଜଣ, ଭାଜପାରୁ 22 ଜଣ, ବାମ ମୋର୍ଚ୍ଚା 12 ଜଣ ପ୍ରାର୍ଥୀ ଦେଇଥିବା ବେଳେ 18 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମଇଦାନରେ ଥିଲେ। ଏହି ଫଳାଫଳକୁ ପଶ୍ଚିମବଙ୍ଗ ଟିଏମ୍ସି ପାଇଁ ବଡ଼ ସଫଳତା ଭାବେ ଦେଖାଯାଇଛି। ଏହିଭଳି ପ୍ରତିଦିନ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।